ଅନ୍ତର୍ଜାତୀୟ କରାଟେ ପ୍ରତିଯୋଗିତାରେ ଚମକିଲେ ଦୁଇ ଭଉଣୀ। ଷଷ୍ଠ ଅନ୍ତର୍ଜାତୀୟ କରାଟେ ପ୍ରତିଯୋଗିତାରେ ଜୁନିୟର 86 କେଜି ବର୍ଗର କୁମିତେରେ ସ୍ୱର୍ଣ୍ଣ ଏବଂ ଜୁନିୟର କାଟା ପ୍ରତିଯୋଗିତାରେ ବ୍ରୋଞ୍ଜ ଜିତିଛନ୍ତି ଅନନ୍ଦିତା ପାତ୍ର। ଅନନ୍ଦିତାଙ୍କ ପରି ତାଙ୍କ ସାନ ଭଉଣୀ ପ୍ରିୟଙ୍କା ମଧ୍ୟ ଏହି ପ୍ରତିଯୋଗିତାର ପ୍ରିଟର୍ନ କାଟାଗୋରିରେ କୁମିତେରେ ସିଲଭର ଏବଂ କାଟାରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହି ସଫଳତାର ଶ୍ରେୟ ନିଜର ପରିବାରକୁ ଏବଂ କୋଚ୍କୁ ଦେବା ସହିତ ଆଗାମୀ ଦିନରେ ରାଜ୍ୟ ତଥା ଦେଶ ପାଇଁ ମେଡାଲ ଜିତିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଦୁଇ ଭଉଣୀ। ଆମେ ଇଣ୍ଡିଆ ତରଫରୁ ଯାଇଥିଲୁ ଆଉ ମୋ ଅପୋନେଣ୍ଟ ଯିଏ ଥିଲେ ସେ ନେପାଳରୁ ଥିଲେ, ଭୁଟାନ ଏବଂ ବାଂଲାଦେଶରୁ ଥିଲେ। ଆଣ୍ଡ ମୋର କାତାରେ ବ୍ରୋଞ୍ଜ ହେଇଥିଲା ଆଣ୍ଡ କୁମିତେରେ ଗୋଲ୍ଡ। ଶ୍ରେୟ ପ୍ରଥମେ ତ ମୋ ମାତା ପିତା, ସେ ତାଙ୍କ ସପୋର୍ଟରୁ ହିଁ ଆଜି ଯାଏଁ ଏପର୍ଯ୍ୟନ୍ତ ଆସିଛି ଏବଂ ତାପରେ ମୁଁ ମୋ କୋଚ୍ ଅବିନାଶଙ୍କୁ। ମୁଁ କାତାରେ ବ୍ରୋଞ୍ଜ ମେଡ଼ାଲ ପାଇଛି ଆଉ କୁମିତେରେ ସିଲଭର ମେଡ଼ାଲ ଆଉ କମ୍ପିଟିସନ ଲେବଲ ଥିଲା ହାଇ। ପ୍ରଥମେ ପେଞ୍ଚକ ସିଲେଟ ଏବଂ ଏବେ କରାଟେ ଚମ୍ପିଅନସିପରେ ଦୁଇ ଝିଅ ମେଡାଲ ଜିତିବା ପରେ ଖୁସି ବ୍ୟକ୍ତ କରିଛନ୍ତି ପ୍ରିୟଙ୍କାଙ୍କ ମା ଅମରାବତୀ। କୋଚ୍ ଅବିନାଶ ଦାସ ମଧ୍ୟ ଉଭୟଙ୍କୁ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି କରିବାଠାରୁ ସଫଳତା ସହ ମେଡାଲ ଜିତାଇବାରେ ସହାୟକ ହୋଇଥିବା ସେ କହିଛନ୍ତି। ଆଜ୍ଞା, ବହୁତ ଏଥର ହାର୍ଡ଼ୱାର୍କ କରିଛନ୍ତି ଆକ୍ଚୁଆଲି। ସେ କ'ଣ ହେଲା, ସ୍କୁଲ ଯିବେ, ସ୍କୁଲରୁ ଆସିଲା ବେଳକୁ ପୁଣି ଏକ୍ଜାମ୍ର ବି ପ୍ରେସର ଥାଏ। ବହୁତ କଷ୍ଟ କରିକି ସେମାନେ ପ୍ରାକ୍ଟିସ୍ କରିଛନ୍ତି, ସାର୍ ବି ବହୁତ ତାଙ୍କୁ ଇଏ କରାଇଛନ୍ତି, ପ୍ରାକ୍ଟିସ୍ କରାଇଛନ୍ତି। ହଁ ନା, ବହୁତ ଖୁସି ଅଛି। ହଁ, ଆଗକୁ ମୁଁ ଚାହୁଁଛି କି ନା କରନ୍ତୁ, ଆମ ଦେଶ ପାଇଁ ଖେଳିଲେଣି, ଏବେ ରିପ୍ରେଜେଣ୍ଟ କରନ୍ତୁ ଦେଶକୁ, ଯେମିତି ଦେଶ ମାନେ ନାଁ ହେବ, ଯେମିତି ଯାହା ହେଉ ଆମ ଦେଶର ଝିଅ ଏମାନେ। ସେମାନଙ୍କର ଭଲ ଥିଲା, ତାଙ୍କ ତୁଳନାରେ ଏମାନେ ବି ଭଲ ଖେଳିଛନ୍ତି। ଏମାନେ ତାଙ୍କର ବେଷ୍ଟ ଦେଇଛନ୍ତି, ଆଉ ଟିକେ ଦେଇପାରିଥାନ୍ତେ। କେଉଁଠି ଟିକେ ଟିକେ ମିଷ୍ଟେକ୍ ରହିଲା, ଯେଉଁଟାକି ମ୍ୟାନେଜେବୁଲ, ଆମ ନେକ୍ସଟ ଟାଇମ୍ରେ ମୁଁ ଟ୍ରାଏ କରିବି ତାଙ୍କୁ ରେକ୍ଟିଫାଏ କରିବା ପାଇଁ। ଗୋଟେ ଓଭରଅଲ୍ ଭଲ ଖେଳିଲେ ଦୁଇଜଣଟା। କମ୍ ବୟସରେ ଦେଶ ପାଇଁ ମେଡାଲ ଜିତି ବେଶ ଉତ୍ସାହିତ ଅଛନ୍ତି ଅନନ୍ଦିତା ଏବଂ ପ୍ରିୟଙ୍କା। ଆଗକୁ କଠିନ ପରିଶ୍ରମ କରିବା ସହିତ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବାକୁ ଉଭୟଙ୍କ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।